ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟି ମଙ୍ଗଳ ଦୋଷ ବିଷୟରେ ରହିଛି। ଆପଣ ଆପଣଙ୍କର ଜାତକ ଦେଖି ଜାଣିପାରିବେ ଯେ ଆପଣଙ୍କର ମଙ୍ଗଳ ଦୋଷ ରହିଛି ନା ନାହିଁ। ଏହା ଆପଣ କିପରି ଜାଣିବେ? ସର୍ବପ୍ରଥମେ ନିଜର ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହା ଖୋଲିକି ଦେଖନ୍ତୁ ଯେ ମଙ୍ଗଳଙ୍କର ସ୍ଥିତି ଜାତକରେ କିପରି ରହିଛି। ଆପଣଙ୍କର ଲଗ୍ନ କୁଣ୍ଡଳୀରୁ ଯଦି ମଙ୍ଗଳ ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶ ସ୍ଥାନରେ ଅଛନ୍ତି, ତେବେ ଆପଣ ମାଙ୍ଗଳିକ ଅଟନ୍ତି। ଏହାକୁ ଆପଣ ଚନ୍ଦ୍ର କୁଣ୍ଡଳୀରୁ ମଧ୍ୟ ଚେକ୍ କରିପାରିବେ। ଯେପରିକି ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଯେଉଁ ଜାଗାରେ ଅବସ୍ଥାନ କରିଛନ୍ତି, ସେଇ ଜାଗାକୁ ଆପଣ ଲଗ୍ନ ତିଆରି କରନ୍ତୁ ଏବଂ ସେଇଠୁ ଆପଣ ଦେଖନ୍ତୁ ଯେ ମଙ୍ଗଳଙ୍କର ସ୍ଥିତି କେଉଁଠି ଅଛି। ଯଦି ଚନ୍ଦ୍ର କୁଣ୍ଡଳୀରୁ ମଙ୍ଗଳଙ୍କର ସ୍ଥିତି ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶ ସ୍ଥାନରେ ଥାଏ, ତେବେ ଆପଣ ଚନ୍ଦ୍ର କୁଣ୍ଡଳୀ ମାଧ୍ୟମରେ ମଧ୍ୟ ମାଙ୍ଗଳିକ ଅଟନ୍ତି କିମ୍ବା ଆପଣଙ୍କର ଜାତକରେ ଆମେ କହିପାରିବା ଯେ ମଙ୍ଗଳ ଦୋଷର ପ୍ରଭାବ ରହିଛି। ଦକ୍ଷିଣ ଭାରତୀୟ ଜ୍ୟୋତିଷୀୟ ଶାସ୍ତ୍ରରେ ମଙ୍ଗଳଙ୍କର ସ୍ଥିତି ଯଦି ଦ୍ୱିତୀୟ ସ୍ଥାନରେ ଥାଏ, ସେକେଣ୍ଡ ହାଉସରେ ଥାଏ, ତେବେ ତାହାକୁ ମଧ୍ୟ ମଙ୍ଗଳ ଦୋଷ ବୋଲି ବିବେଚନା କରାଯାଏ। ତ ଏବେ ଆମେ ଜାଣିପାରିଲୁ ଯେ ମଙ୍ଗଳଙ୍କର କେଉଁ କେଉଁ ସ୍ଥିତିରେ ରହିଲେ ମଙ୍ଗଳ ଦୋଷ ଲାଗେ। ବର୍ତ୍ତମାନ ଆମେ ଜାଣିବା ଯେ ମଙ୍ଗଳ ଦୋଷର ପ୍ରଭାବ କ'ଣ ରହିବ ଜୀବନରେ। ଗୋଟେ ମନୁଷ୍ୟ ଜୀବନରେ ମଙ୍ଗଳ କିପରି ପ୍ରଭାବ ପକାଇଥାନ୍ତି? ମଙ୍ଗଳ ହେଉଛନ୍ତି ସାହସିକତାର କାରକ ଗ୍ରହ। ଆପଣଙ୍କ ଭିତରେ ଯେଉଁ କରେଜ୍ ଅଛି, ଯେଉଁ ସାହସ ଅଛି, ଯେଉଁ କର୍ମ କରିବା ପାଇଁ ଯେଉଁ ଏନର୍ଜିର ଆବଶ୍ୟକତା ରହିଛି, ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି, ସେଲ୍ଫ କନଫିଡେନ୍ସର ଆବଶ୍ୟକତା ରହିଛି, ସେଇ ଜିନିଷ ମଙ୍ଗଳ ଦେଇଥାନ୍ତି। ତେଣୁ ଦେଖିବେ, ଯାହାର ବି ମଙ୍ଗଳ ଦୋଷ ଥିବ, ସେ ବ୍ୟକ୍ତିମାନେ ଟିକେ ସର୍ଟ ଟେମ୍ପର ଆଟିଟ୍ୟୁଡ଼ର ହେଇଥାଇପାରନ୍ତି କିମ୍ବା ଏଙ୍ଗର ଇସ୍ୟୁଜ୍ ସେମାନଙ୍କର ମଧ୍ୟରେ ରହିଥାଇପାରେ, ଜଲ୍ଦି ରାଗି ଯାଇପାରନ୍ତି। ଯଦି ଆପଣଙ୍କର ଜାତକରେ ମଙ୍ଗଳ ଦୋଷ ରହିଛି, ତେବେ ଏହା ବୈବାହିକ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେବା, ବେଳେବେଳେ ବିଚ୍ଛେଦ ହେବାର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଏବଂ ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ବିବାହରେ ମଧ୍ୟ ସମସ୍ୟା ସୃଷ୍ଟି ହୁଏ। ଯେପରିକି ବିବାହ ଠିକ୍ ସମୟରେ ହେଇପାରେ ନାହିଁ, ଅହେତୁକ ବିଳମ୍ବ ହୋଇଥାଏ। ଠିକ୍ ସମୟରେ ବିବାହ ପାଇଁ ପ୍ରସ୍ତାବ ଆସିଲେ ମଧ୍ୟ ଲାଷ୍ଟ ସମୟରେ, ଲାଷ୍ଟ ମୋମେଣ୍ଟରେ ବାରମ୍ବାର ଭାଙ୍ଗି ଯାଉଥାଏ। ତ ଏଭଳି ବିଭିନ୍ନ ପ୍ରକାରର ସମସ୍ୟା ମାନ ଦେଖା ଦେଇପାରେ। ମଙ୍ଗଳ ଦୋଷ ଥିଲେ ଭାତୃବିବାଦ ମଧ୍ୟ ଦେଖା ଦେଇପାରେ। ଭାଇମାନଙ୍କର ସହିତ ସମ୍ପର୍କର ଖରାପ, ବେଳେବେଳେ ଏହା ଆକ୍ସିଡେଣ୍ଟସ୍ କିମ୍ବା ସର୍ଜରିଜ୍ ମଧ୍ୟ ଦେଇଥାଏ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଇଥାଏ। ତ ଏପରି ଭାବରେ ବିଭିନ୍ନ ପ୍ରକାରର ସମସ୍ୟା ମଙ୍ଗଳ ଦୋଷ ଥିଲେ ସୃଷ୍ଟି ହୋଇଥାଏ। ଏହି ଜିନିଷ ନିର୍ଦ୍ଧାରିତ କରିବା ପାଇଁ ଆପଣ ଜାତକରେ ମଙ୍ଗଳଙ୍କର ସ୍ଥିତିକୁ ଭଲ ଭାବରେ ଅନୁଧ୍ୟାନ କରିବା ବହୁତ ଜରୁରୀ ଅଟେ। ତେବେ ସେ ଯାହା ବି ହେଉ, ମଙ୍ଗଳ ଦୋଷ ଥାଇ ଯଦି ଆପଣ ହଇରାଣ ହେଉଛନ୍ତି, ତାର ପ୍ରତିକାର କରନ୍ତୁ। ମଙ୍ଗଳ ଦୋଷର ବିଭିନ୍ନ ପ୍ରକାରର ପ୍ରତିକାର ମଧ୍ୟରୁ ଅତ୍ୟନ୍ତ ସରଳତମ ପ୍ରତିକାର ହେଲା ମଙ୍ଗଳଙ୍କର ବୀଜ ମନ୍ତ୍ରକୁ ନିୟମିତ ଭାବରେ ସକାଳେ 108 ଥର ଜପ କରିବା। ମଙ୍ଗଳଙ୍କର ବୀଜ ମନ୍ତ୍ରଟି ହେଲା ଓମ୍ ଅଙ୍ଗାରକାୟ ନମଃ। ଦ୍ୱିତୀୟ ପ୍ରତିକାରଟି ହେଲା ଆପଣ ମଙ୍ଗଳବାର ଦିନ ଉପବାସ ରଖିପାରନ୍ତି, ହନୁମାନ ମନ୍ଦିର ଯାଇ ହନୁମାନଙ୍କ ପାଖରେ ସିନ୍ଦୁର ଚଢ଼େଇ ପାରିବେ ଏବଂ ହନୁମାନ ଚାଳିଶା ପାଠ କରିପାରିବେ ଏବଂ ମଙ୍ଗଳବାର ଦିନ ମଙ୍ଗଳଙ୍କର ଜିନିଷ ଦାନ ମଧ୍ୟ କରିପାରନ୍ତି, ଯେପରିକି ଲାଲ ରଙ୍ଗର ବସ୍ତ୍ର, ଲାଲ ସିନ୍ଦୁର, ଗୁଡ଼, ତମ୍ବା ପାତ୍ର, ମସୁରୀ ଡାଲି ଇତ୍ୟାଦି। ଏହିସବୁ ଜିନିଷ ଆପଣ ଦାନ ମଧ୍ୟ କରିପାରିବେ। ଯଦି ମଙ୍ଗଳ ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ଅଟନ୍ତି, ତେବେ ଆପଣ ମଙ୍ଗଳଙ୍କର ରତ୍ନ ମଧ୍ୟ ଧାରଣ କରିପାରିବେ। ମଙ୍ଗଳଙ୍କ ରତ୍ନଟି ହେଲା ରେଡ୍ କୋରାଲ, ଯାହାକୁ ଆମେ ରକ୍ତ ପ୍ରବାଳ ବୋଲି ମଧ୍ୟ କହୁ। ତାହାକୁ ଆପଣ ଧାରଣ କରିପାରିବେ। କିନ୍ତୁ ମନେ ରଖନ୍ତୁ, କୌଣସି ବି ରତ୍ନ ଧାରଣ କରିବା ପୂର୍ବରୁ ଜ୍ୟୋତିଷୀୟ ପରାମର୍ଶ ନେବା ଅତ୍ୟନ୍ତ ଆବଶ୍ୟକ ଅଟେ। କାହିଁକି ନା ମଙ୍ଗଳଙ୍କର ସ୍ଥିତି, ମଙ୍ଗଳଙ୍କର ଜାତକରେ କି ପ୍ରକାରର ପ୍ରଭାବ ରହିଛି, ଏହାକୁ ବିଶ୍ଳେଷଣ କଲା ପରେ ହିଁ ଆପଣ ରତ୍ନ ଧାରଣ କରନ୍ତୁ। ଆପଣ ମଙ୍ଗଳ ଦୋଷ ପାଇଁ ମଙ୍ଗଳ ଦୋଷ ଖଣ୍ଡନ ପୂଜା ମଧ୍ୟ କରାଇ ପାରନ୍ତି ଏବଂ ମଙ୍ଗଳଙ୍କ ପାଇଁ ଆପଣ ରକ୍ତଦାନ ମଧ୍ୟ କରିପାରନ୍ତି, ବ୍ଲଡ୍ ଡୋନେସନ୍ ମଧ୍ୟ କରିପାରନ୍ତି। ତେଣୁ ଏଭଳି ଭାବରେ ବିଭିନ୍ନ ପ୍ରକାରର ପ୍ରତିକାରର ସାହାଯ୍ୟ ନେଇ ଆପଣ ଜୀବନରେ ଥିବା ମଙ୍ଗଳ ଦୋଷର ପ୍ରଭାବକୁ କମାଇ ପାରିବେ ଏବଂ ବିବାହ ସମୟରେ ଭଲ ଭାବରେ ଜାତକ ମେଳକ କରି ବିବାହ କରନ୍ତୁ। ଏଇ ଥିଲା ଆଜିର ଭିଡ଼ିଓ ମଙ୍ଗଳ ଦୋଷ ବିଷୟରେ। ଯଦି ଆପଣ ମୋ ଠାରୁ ବ୍ୟକ୍ତିଗତ ପରାମର୍ଶ ନେବା ପାଇଁ ଚାହାନ୍ତି, ତେବେ ମୋତେ ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କରିପାରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।